ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆମ ସ୍ୱାମୀ ସ୍ତ୍ରୀ ସକାଳୁ ସକାଳୁ ବାହାରି ଯାଇଥିଲୁ ଆମ ଘରକୁ, ମାନେ ମୋର ଶାଶୁ ଘରକୁ। ଆପଣମାନେ ତ ଜାଣିଥିବେ ଶୀତ କେଉଁ ରେଟ୍ରେ ପଡ଼ିଛି। ବାଟରେ ଗୋଟେ ଦୋକାନ ଦେଖିକିରି ତ ଗ୍ଲୋଭ୍ସ କିଣିବା ପାଇଁ ରହିଗଲି। ବହୁତ ଥଣ୍ଡା ପଡ଼ିଥିଲା, ତ ସେଇଠି କିଛି ଗ୍ଲୋଭ୍ସ କିଣି ଦେଇକି ସ୍ୱାମୀ କିଣିକି ପିନ୍ଧିବାରୁ ଜୀବନଟା ରକ୍ଷା ହେଇଗଲା। ତାପରେ ମୁଁ ଫଟାଫଟ ପହଞ୍ଚି ସାରିକି ମୁଁ ମୋ କାମରେ ଲାଗି ଯାଇଥିଲି, କାରଣ ମୁଁ ଶାମ୍ବ ଦଶମୀ ପାଇଁ ଘରକୁ ଆସିଥିଲି। ତ ଶାମ୍ବ ଦଶମୀ ସୋମବାର ବି ପଡ଼ିଥିଲା, ମଙ୍ଗଳବାର ବି ପଡ଼ିଥିଲା। ମଙ୍ଗଳବାର କିଛି ସମୟ ପାଇଁ ଥିଲା, ତ 11ଟା ଭିତରେ ଆମକୁ ସାରିବାର ଥିଲା। ଏଇଠି ଦେଖିଦିଅନ୍ତୁ, ମୁଁ ଫଟାଫଟ ସବୁ କାମ ସାରି ଦେଇଥିଲି। ଏଇଠି ବୋଉ ବି କଳସ ବସାଇ ଦେଇକିରି ସବୁ ପତ୍ର ସଜେଇ ଦେଇଥିଲେ ଭୋଗ ବାଢ଼ିବା ପାଇଁ। ତ ଏଇଠି ଭୋଗ ଆମର ଗୋଟେ ପରେ ଗୋଟେ ବଢ଼ା ହେଇଯାଇଥିଲା। ଏପଟେ ମୁଁ ଦୀପ ଧୂପ ଲଗେଇବାରେ ସାହାଯ୍ୟ କରିଦେଇଥିଲି ମୋ ବୋଉଙ୍କୁ। ତାପରେ ସେ ସେଇଠି ପୂଜା କରିବାରେ ଲାଗିଥିଲେ, କାରଣ ଟାଇମ୍ ନାହିଁ। ଆମକୁ 11:30 ଭିତରେ ସବୁ ସାରିବାର ଥିଲା। 11:30 ପରେ ଆଉ ପୂଜା ନଥିଲା। ଏତେ ଜଲ୍ଦିରେ ଆମେ ପୂଜାଟା ସାରିବୁ ବୋଲି ଚେଷ୍ଟା କରିଥିଲୁ। ବୋଉ ସେତେବେଳେ କ'ଣ କରିବେ, କେଉଁଟା କ'ଣ ବାଢ଼ିବେ, ସେଇଟା ଠିକ୍ସେ ସେ କରିପାରୁନଥିଲେ। ବହୁତ ଜଲ୍ଦିରେ କାମ ସାରିବାର ଥିଲା। ତ ଏଇଠି ମୁଁ ବି କିଛି ସାହାଯ୍ୟ କରିଦେଇଥିଲି। ତରକାରୀ, କ୍ଷୀରି ବି ଆଣିକି ତାଙ୍କୁ ଯୋଗାଇ ଦେଇଥିଲି। କ୍ଷୀରି ବି ଏଇଠି ମୁଁ ବାଢ଼ି ଦେଇ ସବୁ କ୍ଷୀରି ପତ୍ରରେ ବାଢ଼ି ସାରିଲା ପରେ ବୋଉ ତାଙ୍କର ପୂଜା କରିଦେଇଥିଲେ ସୂର୍ଯ୍ୟନାରାୟଣଙ୍କୁ। ତାପରେ ମୁଁ ବି ସେଇଠି ଟିକେ ଶଙ୍ଖ ଫୁଙ୍କି ଦେଇଥିଲି। ତାପରେ ଶାଶୁ ବୋହୂ ପୂଜା ସାରିକି ଜୁହାର ହେଇଥିଲୁ ସୂର୍ଯ୍ୟନାରାୟଣଙ୍କୁ। ଆମ ପତ୍ରରେ ତ କ'ଣ କ'ଣ ବଢ଼ା ହେଇଛି ଆପଣମାନେ ଦେଖିଲେ। ଆପଣଙ୍କର ସେପଟେ କ'ଣ କ'ଣ ବଢ଼ା ହେଇଥିଲା? ଏପଟେ ମୋତେ ଏତେ ଜୋର ଥଣ୍ଡା ଯେ ମୋ ଭଏସ୍ଟା ପୁରା କ୍ଲିଅର୍ ଆସୁନି। ତାପରେ କିଛି ଛୋଟ ଛୋଟ ଛୁଆମାନେ ଆସି ଯାଇଥିଲେ ଭୋଗ ଖାଇବା ପାଇଁ। ଭୋଗ ବି ଖାଇବାକୁ ଦେଇ ଦେଇଥିଲୁ। ତାପରେ ଗୋଟେ ପଛରେ ଜଣେ ସୁନ୍ଦର କ୍ୟୁଟ୍ ଛୁଆଟେ ନାଲିଆ ଟୋପିଟେ ପିନ୍ଧିକି ଆସିଲେ ଖାଇବା ପାଇଁ ଭୋଗ। ସେ ବାବୁକୁ ଆମେ ଆସନ ପକେଇ ଦେଇକି ପୁରା ଖାଇବାକୁ ଦେଇଥିଲୁ। ଆଉ ବାବୁଙ୍କୁ ତ କ୍ଷୀରି ପସନ୍ଦ ଆସିଲାନି, କହିଲେ ମୋତେ ଟିକେ ତରକାରୀ। ସବୁ ତାଙ୍କ ଖାଇ ସାରିଲେଣି, ମୁଁ ଭିଡ଼ିଓ ବନଉଛି। କ'ଣ କରିବି ନା, ସବୁ ଖାଲି ପ୍ଲେଟ୍ ଖାଲି। ଏଇଠି ହଜବେଣ୍ଡ ଆମର ଖାଇବା ସରିବା ପରେ ଆସିକି ଭିଡ଼ିଓ ବନଉଛନ୍ତି। ଆମ ସାଙ୍ଗରେ ଆମ ଖୁସି ବିଲେଇଟା ଖାଇବ ବୋଲି ସବୁବେଳେ ମ୍ୟାଁ ମ୍ୟାଁ ହେଉଛି। ସିଏ ବି ସବୁବେଳେ ଆମ ସହିତ ବସିକି ଖାଏ। ତାପରେ ଏଇଠି ବାପା ସନ୍ଧ୍ୟାବେଳେ ନେଇ ଆସିଥିଲେ ମୋ ପାଇଁ ଗୁପଚୁପ୍। ଗୁପଚୁପ୍ ତ ମୋର ବହୁତ ପସନ୍ଦ। ଗୁପଚୁପ୍ ଖାଇ ଦେଇକି ମନଟା ବୁଝିଗଲା। ଆଜିର ବ୍ଲଗ୍ଟି ମୋର ଏତିକି ଥିଲା। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।